ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଏଇଟା ଗୋଟେ ଆଦର୍ଶ ବିଦ୍ୟାଳୟର ସ୍କୁଲ ଅଫ୍ ଏକ୍ସିଲେନ୍ସ ଭାବରେ ଘଟଣା ହେଉଛି ପରିଗଣିତ ହେବ। ଯଦିଓ ଆମର ବର୍ତ୍ତମାନ ଓସିସିକି ଆମେ କାମ ଦେଇଛେ ୱାର୍ସ ଡିପାର୍ଟମେଣ୍ଟ ଅଣ୍ଡରରେ, କିନ୍ତୁ ଆସନ୍ତା ଜୁନ୍ରେ ଯେଉଁ 22-23 ଆମର ଶିକ୍ଷାବର୍ଷ ହେବ, ଆମେ ରେଣ୍ଟେଡ୍ ହାଉସ୍ରେ ମଧ୍ୟ କ୍ଲାସ୍ ଆରମ୍ଭ କରିବାର ବ୍ୟବସ୍ଥା କରିବୁ। କାହିଁକିନା ଆମେ ଲାଗୁନି ସେତେବେଳକୁ ଯାହା ବର୍ତ୍ତମାନ ଅଛି, ଏହାର ଟୋଟାଲ୍ ସମ୍ପୂର୍ଣ୍ଣ କାର୍ଯ୍ୟ ଯଦି ସରିନଥିବ ତାହେଲେ ଆମେ ଆସନ୍ତା ଶିକ୍ଷାବର୍ଷ ଯେଉଁ ଜୁନ୍ ମାସରେ ଆସନ୍ତା ଶିକ୍ଷାବର୍ଷ 22-23 ଶିକ୍ଷାବର୍ଷରୁ ରେଣ୍ଟେଡ୍ ହାଉସ୍ରେ ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆସନ୍ତା ଶିକ୍ଷାବର୍ଷରୁ ଏହାର କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ବିସ୍ତୃତ କାର୍ଯ୍ୟକ୍ରମ ନିଆ ହେଇଛି। 25 ଏକର 12 ଏକର ଖେଳ ପଡ଼ିଆ, 4 ହଷ୍ଟେଲ, ଝିଅଙ୍କ ପାଇଁ 2 ହଷ୍ଟେଲ, ପୁଅଙ୍କ ପାଇଁ 2 ହଷ୍ଟେଲ ଏବଂ ଟିଚର୍ସ କମ୍ପ୍ଲେକ୍ସ ଏବଂ ଯାହା ଯାହା ଆପଣମାନେ ଦେଖିଲେ ବିସ୍ତୃତ ଭାବରେ କାର୍ଯ୍ୟକ୍ରମ ନିଆହେଇଛି। ଆସନ୍ତା ଦିନମାନଙ୍କରେ ଭବିଷ୍ୟତ ପାଇଁ ଏ ବିଦ୍ୟାଳୟ ଏକ ଉତ୍କର୍ଷ ବିଦ୍ୟାଳୟ ଭାବରେ ପରିଗଣିତ ହେବ ଏବଂ ସମଗ୍ର ଓଡ଼ିଶାକୁ ନେତୃତ୍ୱ ଦେଲା ଭଳିଆ, ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ଦେଲା ଭଳିଆ ପାରଦର୍ଶୀ ନେତୃମଣ୍ଡଳୀ ଏଠୁ ବାହାରିବେ ଛାତ୍ରଛାତ୍ରୀଙ୍କ ମାଧ୍ୟମରୁ। ଏଇ ହେଉଛି ତା'ର ମୂଳ ଉଦ୍ଦେଶ୍ୟ। ବହୁତ ଗର୍ବର ଦିବସ କି ଏଇଠି ଆମର ଯେଉଁ ସେଣ୍ଟର ଅଫ୍ ଏକ୍ସଲେନ୍ସ ହେଉଛି ଅନ୍ଧାରରେ, ଏଠି 1000 ପିଲା ଫ୍ୟୁଚର୍ରେ ଆସିବେ, ତା'ର ଫାଉଣ୍ଡେସନ୍ ସୁନାବେଳେ ସିଏମ୍ ଆଜି ପରେ ପରେ ଇଏ କରିବେ। ତେଣୁ ଏ ସେଣ୍ଟରଟା ଏମିତି ଗୋଟେ ସେଣ୍ଟର ହେବ ଯେଉଁଟାକି ଓଡ଼ିଶାକୁ ନମ୍ବର ୱାନ୍ କରିବା ପାଇଁ ଭାରତରେ ବହୁତ ହେଲ୍ପ କରିବ। ଥ୍ୟାଙ୍କ ୟୁ। କେତେ ପିଲା ପାଠ ପଢ଼ିବେ, କେବେଠୁ କାର୍ଯ୍ୟ ଆରମ୍ଭ ହେବ, ଶିକ୍ଷାବର୍ଷ କେବେଠୁ ଆରମ୍ଭ? ବର୍ତ୍ତମାନ ଏଥିରେ ପ୍ଲାନ୍ କରାହେଇଛି ଯେ ଯେଉଁମାନେ 90%ରୁ ଅଧିକ ରଖିବେ, ଯେ ଆମର ଯେଉଁ 314ଟା ଆଦର୍ଶ ବିଦ୍ୟାଳୟ ଅଛି ସେଠାରୁ ସମସ୍ତଙ୍କୁ ଏଠି ଗଣାଯିବ। ଇଏ ବି ପ୍ଲାନ୍ ଅଛି ଯେ ବିଲ୍ଡିଂଟା ସରିଲା ପର୍ଯ୍ୟନ୍ତ ସରକାର ଅପେକ୍ଷା କରିବେନି, ଆଉ କ'ଣ କରିବେ ନା ଯେଉଁଠି ବର୍ତ୍ତମାନ ଅଲ୍ଟରନେଟିଭ୍ ଆକୋମୋଡେସନ୍ ମିଳୁଛି ସେଇଟା ଆମର ଯିଏ SPD ଅଛନ୍ତି ପ୍ରେମ ସେ ଦେଖୁଛନ୍ତି, ତେଣୁ ଯେତେ ଶୀଘ୍ର ଏଇଟା ଆରମ୍ଭ ହୋଇପାରିବ ସେ ଆରମ୍ଭ କରିବେ। ଏଇଟା ରାଜ୍ୟରେ ଏକମାତ୍ର ଉତ୍କର୍ଷ କେନ୍ଦ୍ର ହେବ। ମାଇ ନେମ୍ ଇଜ୍ ବିଜୟଲକ୍ଷ୍ମୀ ସାହୁ, ମୁଁ ଟାଙ୍ଗୀ କନ୍ଦରଗଣା ଆଦର୍ଶ ବିଦ୍ୟାଳୟରୁ ଆସିଛି। ଆମ ସ୍କୁଲକୁ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ, ଆଉ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏଭଳି ଏତେ ବଡ଼ ଇନଷ୍ଟିଟ୍ୟୁସନ୍ ତିଆରି କରିବା ପାଇଁ। ଆଉ ଆମେମାନେ ବହୁତ ଖୁସି କି ଏଇଭଳି ଇନଷ୍ଟିଟ୍ୟୁସନ୍ ଆମମାନଙ୍କ ପାଇଁ ତିଆରି ହେଉଛି, ଯେଉଁଥିରେ କି 90%ରୁ ଅଧିକ ପିଲାମାନେ ସ୍କୋର୍ କରୁଥିବା ପିଲାମାନେ ଆସିକି ଆରାମରେ ପଢ଼ିପାରିବେ, ସବୁ ପ୍ରକାର ସୁବିଧା ସୁଯୋଗ ଥିବାରୁ ବହୁତ ବହୁତ ଧନ୍ୟବାଦ।